नमस्कार आपण समस्तଙ୍କୁ ଆମ କିଚେନକୁ ସ୍ୱାଗତ କରୁଛି। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରନ୍ତୁ ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡିଓର ନୋଟିଫିକେସନ ମିଳିଯିବ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ଆଜିର ରେସିପି ଇନଷ୍ଟାଣ୍ଟ ମ୍ୟାଙ୍ଗୋ ପିକଲ୍। ଆଚାର ତିଆରି କରିବା ପାଇଁ ଦୁଇଟି ବଡ଼ ସାଇଜ ଆମ୍ବକୁ ଆମେ ପ୍ରଥମେ ଧୋଇ ଚୋପା ଛଡେଇ ନେଇଛେ, ତାପରେ ଆକୁ କାଟି ନେଇଛେ। ସେଥିରେ ଆମେ ଏବେ କଣ କରିବା, 3 ଚାମଚ ଲୁଣ, 1.5 ଚାମଚ ହଳଦୀ ପାଉଡର, 1 ଚାମଚ ଲଙ୍କା ପାଉଡର ପକାଇ ଭଲ ଭାବେ ଗୋଳାଇ ନବା। ଲଙ୍କା ଗୁଣ୍ଡ ଆପଣ ଆପଣଙ୍କର ଚଏସ୍ ହିସାବରେ ଦେବେ। ଆପଣ ଯଦି ଅଧିକ ଲଙ୍କା ଖାଆନ୍ତି ତେବେ ଅଧିକ ଲଙ୍କା ଦେଇପାରିବେ, ଆଉ ଯଦି କମ ଲଙ୍କା ଖାଆନ୍ତି ତ କମ ଲଙ୍କା ଦେବେ। ଆଉ ମନେ ରଖନ୍ତୁ ଆମେ ଗୋଟେ ମସଲା ପାଉଡର ବନେଇବାକୁ ଯାଉଛୁ ଯୋଉଥିରେ ଆମେ ଶୁଖିଲା ଲଙ୍କାକୁ ଗୁଣ୍ଡ କରି ୟୁଜ କରିବାର ଅଛି। ତ ଆପଣ ସେଇ ହିସାବରେ ଲଙ୍କା ଗୁଣ୍ଡ କମ କରିବେ କି ବେଶୀ କରିବେ ଆପଣ ସେଇ ହିସାବରେ ଡିସାଇଡ କରିବେ। ଦେଖନ୍ତୁ ଆମେ ହଳଦୀ ଆଉ ଲୁଣ ଆଉ ଚିଲି ପାଉଡରକୁ ଭଲ ଭାବେ ମିଶେଇ ଦେଇଛେ, ତାକୁ ଭଲ ଭାବେ ମିଶେଇ କିଛି ସମୟ ଏବେ ରଖିଦବା। ତାପରେ ଆମେ ଚାଲନ୍ତୁ ଆମେ ଆଚାର ପାଇଁ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 4 ଚାମଚ ସୋରିଷ, 2.5 ଚାମଚ ସੌଂଫ, 2 ଚାମଚ ଫୁଟଣ, 1 ଚାମଚ ହେଙ୍ଗୁ, 2 ଚାମଚ ମେଥି ଆଉ 8 ରୁ 10ଟି ଡ୍ରାଇ ଚିଲି ନେଇଛି। ଆପଣ ଲଙ୍କାର ପରିମାଣ କମ କି ବେଶୀ ଆପଣଙ୍କ ଚଏସ୍ ହିସାବରେ କରିବେ। ଏଇଟା ଖଟା ମିଠା ରାଗ ଆଚାର, ସେଥିପାଇଁ ଆପଣ ଯଦି ଲଙ୍କା ନ ବି ୟୁଜ କରିବାକୁ ଚାହୁଁଛନ୍ତି ଆପଣ ୟୁଜ ନ କରିପାରିବେ। ତ ଦେଖନ୍ତୁ ଏଠି ଆମେ କଣ କରିବା, ଯେ ସୋରିଷର କ୍ୱାଣ୍ଟିଟି ସବୁଠାରୁ ବେଶୀ ଅଛି। ସୋରିଷର ଅଧା କ୍ୱାଣ୍ଟିଟି ମୁଁ ସੌଂଫ ନେଇଛି, ସੌଂଫର ଅଧା କ୍ୱାଣ୍ଟିଟି ମୁଁ ମେଥି ନେଇଛି। ତ ଆଉ ଲଙ୍କା ମୁଁ 8-10ଟି ଲଙ୍କା ନେଇଛି। ତ ଏବେ ଆମେ ସୋରିଷ, ସੌଂଫ, ମେଥି ଆଉ ଲଙ୍କାକୁ ଫ୍ରାଏ କରିବାର ଅଛି। ତ ମୁଁ ଏଠି ଦେଢ ବାଉଲ ଚିନି ନେଇଛି, ଯୋଉଟା କି ମୋ ଆମ୍ବ 2 ବାଉଲ ଥିଲା ତ ମୁଁ ସେଇ ହିସାବରେ 1.5 ବାଉଲ ନେଇଛି। ଆପଣ ଚିନିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ ବେଶୀ, ଆମ୍ବର କ୍ୱାଣ୍ଟିଟି ହିସାବରେ କମ ବେଶୀ କରିବେ। ଏବେ ଗୋଟେ କଡେଇ ବସେଇ ସେଥିରେ କଡେଇକୁ ଗରମ କରିବା। ସେଥିରେ ଆମେ ଶୁଖିଲା ଲଙ୍କା ଯାକ ପ୍ରଥମେ ଭାଜି ନବା। ଶୁଖିଲା ଲଙ୍କା କିଛି ସମୟ ଭାଜି ହେବା ପରେ ତାକୁ ସେଥିରେ ଆମେ ସୋରିଷ ପକେଇବା। ଦେଖନ୍ତୁ ମୋ ଶୁଖିଲା ଲଙ୍କା ଯାକ କିଛି ସମୟ ହେଲା ଭାଜି ହେଇସାରିଲାଣି। ଭାଜି ହେଲେ ଏ ଟିକେ ଫୁଲିବା ଷ୍ଟାର୍ଟ ହେଇଯିବ, ସେତେବେଳେ ଆମେ ଜାଣିବା ଯେ ଲଙ୍କା ଯାକ ଟିକେ ଅଳ୍ପ ଟିକେ ଭାଜି ହେବା ଆରମ୍ଭ ହେଇଗଲେଣି। ତ ଆମେ ଏବେ ସୋରିଷ ପକେଇଦବା। ତାପରେ ସୋରିଷ କିଛି ସମୟ ଭାଜି ହେଲା ପରେ ଆମେ ଏବେ ଆମର ସੌଂଫକୁ ପକେଇଦବା। ତାପରେ ମେଥି ପକେଇଦବା। ଏହାକୁ ଆମେ ଭଲ ଭାବେ ଭାଜି ନବା। ଆକୁ ଆମେ ଲୋ ରୁ ମିଡିୟମ ଫ୍ଲେମରେ ଭାଜି ନବା। ବେଶୀ ହାଇ ଫ୍ଲେମରେ ଭାଜିଲେ ଆମ ମସଲା ଗୁଡ଼ିକ ଜଳିବାର ଚାନ୍ସ ଅଛି, ତ ଆମର ବାସ୍ନା ହବନି। ଆଉ ବେଶୀ ଲୋ ଫ୍ଲେମରେ ଭାଜିଲେ ମଧ୍ୟ ଏହାକୁ ଭଲ ଭାବେ ଭାଜି ହବ ନାହିଁ। ଦେଖନ୍ତୁ ଆମ ଗୋଟା ମସଲା ଯାକ କେମିତି ଚଡଚଡ ହବା ଷ୍ଟାର୍ଟ ହେଲାଣି। ତ ଏବେ ଏଇବେଳେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦବା। ଆକୁ ଆମେ ଥଣ୍ଡା ହବା ପାଇଁ ଗୋଟେ ଥାଳିରେ କାଢି ନବା। ଥାଳିରେ କାଢି ନେଲେ ଏକରେ ଯୋଉ କଡେଇର ଗରମରେ ସେଟା ଜଳିବାର ସମ୍ଭାବନା ବି ନଥିବ ଆଉ ଜଲ୍ଦି ଥଣ୍ଡା ହେଇଯିବ। ଆମେ ଆକୁ ଏବେ ଗୋଟେ ଗ୍ରାଇଣ୍ଡରରେ କାଢି ନେଇ ଆକୁ ଖଦଡିଆ ଗ୍ରାଇଣ୍ଡ କରିଦବା, ବେଶୀ ପ୍ଲେନ କରିବାନି। ଦେଖନ୍ତୁ ତା ଭିତରେ ଆମ ଆମ୍ବ ମଧ୍ୟ ରେଡି ହେଇଯାଇଛି। ଆସନ୍ତୁ ନେକ୍ସଟ ପ୍ରୋସେସ ଆରମ୍ଭ କରିବା। ଆମେ ଗୋଟେ କଡେଇ ବସେଇ ନେଇଛେ। କଡେଇରେ ଏବେ ଗୋଟେ ଗିନା ପାଖାପାଖି ତେଲ ଦେବା। ତେଲ ଭଲ ଭାବେ ଗରମ ହେବାକୁ ଦେବା। ତେଲରୁ ଯେମିତି ଧୂଆଁ ବାହାରିଲା ଭଳିଆ ଗରମ କରିବା। ଯେତେବେଳେ ତେଲ ଭଲ ଭାବେ ଗରମ ହୋଇଯିବ, ସେଥିରେ ଆମେ ଆମ ଫୁଟଣ ଯାକ ପକେଇଦବା। ଫୁଟଣ ଗୁଡ଼ିକ ଭଲ ଭାବେ ଭାଜି ହେଇଗଲା ପରେ ଆମେ ସେଥିରେ ଆମ ଆମ୍ବ ଯାକକୁ ପକେଇଦବା। ଆମ୍ବରେ ଆମେ ପୂର୍ବରୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇଛେ, ତ ଆମେ ଆଉ ଲୁଣ ପକେଇବାର କୌଣସି ଆବଶ୍ୟକତା ନାହିଁ। ଆକୁ ଭଲ ଭାବେ ଗୋଳେଇ ନବା ଆଉ କିଛି ସମୟ ଆମ୍ବ ଗୁଡ଼ିକୁ ତେଲରେ ଭାଜିବାକୁ ଦବା।
ଦେଖନ୍ତୁ କିଛି ସମୟ ହେଲାଣି ଆମ ଗୁଡ଼ିକ ଭାଜି ହୋଇ ଟିକେ ନରମ ହୋଇଗଲାଣି। ତାପରେ ଆମେ ସେଥିରେ ହେଙ୍ଗୁ ଆଡ୍ କରିନେବା। ଆଉ 5 ମିନିଟ୍ ଭାଜି ହେଲା ପରେ ଦେଖନ୍ତୁ ସେଥିରେ ଆମେ ଚିନି ଆଡ୍ କରିନେବା। ତାକୁ ଭଲ ଭାବେ ଗୋଳେଇ ନେବା। କିଛି ସମୟ ପରେ 5 ମିନିଟ୍ ପାଖାପାଖି ପରେ ଏହା ଏବେ ମେଲ୍ଟ କରିବା ଷ୍ଟାର୍ଟ, ଚିନି ଏବେ ମେଲ୍ଟ କରିଯାଇଛି। ଚିନି ମେଲ୍ଟ କରିବା ପରେ ଆମେ ତାକୁ ଏବେ ଘୋଡେଇକି କୁକ୍ କରିବା ଷ୍ଟାର୍ଟ କରିବା। କିଛି ସମୟ ମଝିରେ ମଝିରେ ଘୋଡେଇ ଦଉଥିବା, ତାପରେ ତାକୁ ଘୋଡଣି କାଢି ତାକୁ ଭଲ ଭାବେ ଘାଣ୍ଟି ନେଉଥିବା, ଯେପରିକି ଆମର ଆଚାରଟି ତଳେ ନ ଲାଗେ। ଦେଖନ୍ତୁ ସେଥିରେ ଆମେ ଯୋଉ ମସଲା ପାଉଡର ତିଆରି କରିଥିଲେ ସେ ମସଲା ପାଉଡରରୁ 2 ଚାମଚ ପକେଇ ନେବା। ଆପଣ ଆପଣଙ୍କ ଆମ୍ବ ଆଚାରର କ୍ୱାଣ୍ଟିଟି ହିସାବରେ ମସଲା ପାଉଡର ଦେବେ। ମୋର 2ଟି ଆମ୍ବ ଥିଲା ତ ସେଇ କ୍ୱାଣ୍ଟିଟି ହିସାବରେ ମୁଁ 2 ଚାମଚ ମସଲା ପାଉଡର ଦେଇଛି। ଆପଣ ଆପଣଙ୍କର ଆମ୍ବର ଆଚାରର କ୍ୱାଣ୍ଟିଟି ହିସାବରେ ମସଲା ପାଉଡର ଦେବେ। ତାପରେ ଆମେ ଆଉ କିଛି ସମୟ ଆକୁ ଭଲ ଭାବେ ରାନ୍ଧି ନେବା। ତାକୁ ଆଉ ଟିକେ ଗାଢା ହବାକୁ ଦବା। ଦେଖନ୍ତୁ ଆଉ 5 ମିନିଟ୍ ପରେ ଏହା ଭଲ ଭାବେ ରାନ୍ଧି ହୋଇଗଲାଣି। ଏହା ଏବେ ଯେତେବେଳେ ଏଇଟା ଗାଢା ହେଇ ସାରିଲାଣି, ତ ଆମର ଏବେ ପ୍ରସ୍ତୁତ ହେଇଯାଇଛି ଇନଷ୍ଟାଣ୍ଟ ପିକଲ୍। ଚିନି ଆଉ ଲୁଣ ଏଥିରେ ପ୍ରିଜର୍ଭେଟିଭର କାମ କରୁଛି, ତ ଆପଣ ଏହାକୁ 20 ମିନିଟରେ 15-20 ମିନିଟରେ ବନେଇକି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ଆପଣ ନିଶ୍ଚୟ ବନାନ୍ତୁ ଆଉ ଜଣାନ୍ତୁ ଆପଣଙ୍କୁ ଏଇ ଇନଷ୍ଟାଣ୍ଟ ପିକଲ୍ କେମିତି ଲାଗିଲା। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।